କାହିଁକି ମୁହଁ ଖୋଲୁ ନାହାନ୍ତି ରିୟା? କଣ ସତରେ ନାବାଳିକା ଉପରେ ଅତ୍ୟାଚାର କରୁଥିଲେ ଅଭିନେତ୍ରୀ? ବସୁଟ କରାଉଥିଲେ ରିୟା? ମଦ ବୋତଲ ଫୋପାଡୁଥିଲେ ରିୟାଙ୍କ ସ୍ୱାମୀ? ଘଟଣାକୁ ଗୁରୁତ୍ୱର ସହିତ ନେଲା ଶିଶୁ ସୁରକ୍ଷା ଅଧିକାର କମିଶନ। ବଢିବାରେ ଲାଗିଛି ଅଭିନେତ୍ରୀ ରିୟାଙ୍କ ନାବାଳିକାକୁ ଅତ୍ୟାଚାର କରିବା ମାମଲା। ଯଦି ଅଭିନେତ୍ରୀ କିଛି ଭୁଲ କରିନାହାନ୍ତି ତେବେ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି ଉଠୁଛି ପ୍ରଶ୍ନ। ଅଭିନେତ୍ରୀ ରିୟା ଦେଙ୍କ ବିରୋଧରେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। 25 ତାରିଖ ସୁଦ୍ଧା ଘଟଣାର ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଶିଶୁ ସୁରକ୍ଷା ଅଧିକାର କମିଶନ ଭୁବନେଶ୍ୱର ଡିସିପିଙ୍କୁ ନୋଟିସ କରିଛନ୍ତି। ଡିସିପିଙ୍କ ସମେତ ଖୋର୍ଦ୍ଧା ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ନୋଟିସ କରିଛନ୍ତି। ରିୟାଙ୍କ ବିରୋଧରେ ହୋଇଥିବା ମାମଲା କଟକର ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ଏହି ମାମଲା ଚନ୍ଦ୍ରଶେଖରପୁର ଥାନାରେ ଥିଲା। ଘରୋଇ ସହାୟିକାଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ତାଙ୍କ ବିରୋଧରେ ଏହି ମାମଲା ରୁଜୁ କରାଯାଇଥିଲା। ରିୟା ଓ ତାଙ୍କ ସ୍ୱାମୀ ସୁନୀଲ ଘରେ ସହାୟିକାଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ସେମାନଙ୍କ ବିରୋଧରେ ପୀଡ଼ିତା ଚନ୍ଦ୍ରଶେଖରପୁର ଥାନାରେ ଏକ ଲିଖିତ ମାମଲା ଦାୟର କରିଥିଲେ। 1.5 ବର୍ଷ ଧରି କାର୍ଯ୍ୟ କରାଇବା ପରେ ମଧ୍ୟ ବର୍ଷଙ୍କୁ ରିୟା ପାରିଶ୍ରମିକ ଟଙ୍କା ନ ଦେଇ ମାଡ଼ ମାରୁଥିଲେ ବୋଲି ଏଫ୍ଆଇଆର୍ରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଛି। କଟକ ମହାନଦୀ ବିହାର ସ୍ଥିତ ରିୟାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ସୋମବାର ଭୁବନେଶ୍ୱର ଚାଲି ଆସି ଚନ୍ଦ୍ରଶେଖରପୁରରେ ରହୁଥିବା ତାଙ୍କର ଜଣେ ପରିଚିତ ଭଉଣୀ ମାଧୁରୀଙ୍କ ଘରକୁ ଯାଇଥିଲା। କିନ୍ତୁ ମାଧୁରୀ ଘରେ ନଥିବାରୁ ସେ ରାସ୍ତାରେ କାନ୍ଦୁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଈଶାନେଶ୍ୱର ଶିଶୁ ସୁରକ୍ଷା ଟିମ୍କୁ ହସ୍ତାନ୍ତର କରିଥିଲେ। ଶିଶୁ ସୁରକ୍ଷା ଟିମ୍ ନାବାଳିକାଙ୍କୁ ନେଇ ପୁଲିସ ଷ୍ଟେସନରେ ପହଞ୍ଚିଥିଲେ। ଅଭିଯୋଗ ଅନୁସାରେ ନାବାଳିକାଙ୍କୁ ରିୟା ଘର କାମ କରିବା ସହିତ ଅନ୍ୟାନ୍ୟ କାମ ମଧ୍ୟ କରାଉଥିଲେ। ଏଥିପାଇଁ ମାସିକ 8000 ଟଙ୍କା ସହିତ ଖାଇବା ପିଇବା ଏବଂ ରହିବା ପାଇଁ ଚୁକ୍ତି କରିଥିଲେ। ରିୟା ତାଙ୍କୁ ଦିନକୁ 20 ଥର ବସ୍ ଉଠ କରାଉଥିଲେ। ସ୍ୱାମୀ ସୁନୀଲ ତାଙ୍କ ଉପରକୁ ମଦ ବୋତଲ ଫୋପାଡୁଥିଲେ। ନିର୍ଯାତନାରେ ନାବାଳିକା ଆହତ ହୋଇଥିବା ଅଭିଯୋଗ ହୋଇଥିଲା।